ଶ୍ରୀମନ୍ଦିର ପରିଚାଳନା କମିଟି ତାର ରିଜୋଲ୍ୟୁସନ୍ କରି ହାଇକୋର୍ଟକୁ ଦେଇଥିଲେ ଏବଂ ସରକାରଙ୍କୁ ମଧ୍ୟ ଦେଇଥିଲେ ଅଗଷ୍ଟ 4 ତାରିଖରେ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଜଣେ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ କରାଯିବ ତ ବର୍ତ୍ତମାନ ସୁଦ୍ଧା କାହିଁକି ହେଉନାହିଁ ଇଏ ହେଉଛି ପ୍ରଶ୍ନ ହାଇକୋର୍ଟ ମଧ୍ୟ ମହାମହିମ ହାଇକୋର୍ଟ ମଧ୍ୟ ଉଚ୍ଚ ନ୍ୟାୟାଳୟ ମଧ୍ୟ ସେ କଥାକୁ ମାନେ ପରିଚାଳନା ସମିତିକୁ ମଧ୍ୟ ନିର୍ଦ୍ଦେଶ ଦେଲେ ଇଏ ଶ୍ରୀମନ୍ଦିର ପରିଚାଳନା ସମିତି ହେଉଛି ମୁଖ୍ୟ ଖୋଲିବାର ଦାୟିତ୍ୱ ତାଙ୍କର ତାର ଯିଏ ଅଧ୍ୟକ୍ଷ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ଗଜପତି ମହାରାଜ ଗଜପତି ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯାଉ ଇନଭେଣ୍ଟରି ହଉ ଏକଥା ମଧ୍ୟ ବାର ବାର କହିଛନ୍ତି ତା ସତ୍ତ୍ୱେ ଏ ଶ୍ରୀମନ୍ଦିର ପରିଚାଳନା ସମିତି ସେ ଏ ପୋଷାକପତ୍ର ଉପରେ ଧ୍ୟାନ ଦେଉଛନ୍ତି କିନ୍ତୁ ଶ୍ରୀମନ୍ଦିର ମନ୍ଦିର ଖୋଲିବାର ଭିତରେ ରତ୍ନଭଣ୍ଡାର ଖୋଲିବାର କୌଣସି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଖାଯାଉନାହିଁ ତ ଆମେ ନିଶ୍ଚିତ ଏ ବାବଦରେ ଶ୍ରୀମନ୍ଦିର ପରିଚାଳନା ସମିତିର ଯିଏ ଅଧ୍ୟକ୍ଷ ଅଛନ୍ତି ଗଜପତି ମହାରାଜଙ୍କୁ ଭେଟିବୁ ଏ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଇବୁ କିନ୍ତୁ ପ୍ରଶ୍ନ ହେଉଛି ଯେ ଅଗଷ୍ଟ 4 ତାରିଖରେ ନିଜେ ରିଜୋଲ୍ୟୁସନ୍ ଦେଇ ବର୍ତ୍ତମାନ ସୁଦ୍ଧା ଆଜି 16 ତାରିଖ ହେଲାଣି ଅକ୍ଟୋବର ମାସର ଏ ମାସ ସରିବା ପାଇଁ ବସିଲାଣି 16 ତାରିଖ ହେଲାଣି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ ତ ଓଡ଼ିଶାର 2 ଜଣ ବରପୁତ୍ର ଯେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଆମର ଜିବି ପଟ୍ଟନାୟକ ଏ ଉଭୟ ମଧ୍ୟ ଓଡ଼ିଶାର ବରପୁତ୍ର ଏବଂ ସୁନାମଧନ୍ୟ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ମୁଖ୍ୟ ବିଚାରପତି ଭାବରେ ହୋଇଛନ୍ତି ଯାହାକୁ ପରିଚାଳନା ସମିତି ତାଙ୍କ ନାଁକୁ ଯାହାର ନାଁ ବି ତାଙ୍କ ଅଧ୍ୟକ୍ଷତାରେ କମିଟି ତୁରନ୍ତ ଗଠନ କରାଯାଉ ଏବଂ ରତ୍ନଭଣ୍ଡାର ଖୋଲାଯାଉ ଏହା ସମଗ୍ର ମାନେ ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଇଏ ହେଉଛି ଆଶା କାରଣ 45 ବର୍ଷ ଧରି ଭିତର ରତ୍ନଭଣ୍ଡାର ଖୋଲାଯାଇନାହିଁ ଇନଭେଣ୍ଟରି ବନିନାହିଁ ତା ଭିତରୁ ବିଭିନ୍ନ ପ୍ରକାର ଆଶଙ୍କା ସଂଶୟ ସୃଷ୍ଟି ହେଉଛି ତା ଭିତରୁ କିଏ କହୁଛି ଲୁଟ୍ ହେଇଯାଇଛି କିଏ କହୁଛି ତା ଭିତରେ ସବୁ ନେଇଯାଇଛନ୍ତି ତ ଏ ସବୁର ସମାଧାନ ପାଇଁ ରତ୍ନଭଣ୍ଡାର ଖୋଲାଯିବାର ଆବଶ୍ୟକତା ଅଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।